ଜୟ ଜଗନ୍ନାଥ ଭାଇମାନେ। ମହାରାଷ୍ଟ୍ର ପୁନେ ଶିକ୍ରାପୁର ଠାରେ ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଆଜି ପାଳନ ହୋଇଯାଇଛି। ଓଡ଼ିଆ ଭାଇମାନେ ଟିକେ ମିଶିକି ଟିକେ ମଜାମସ୍ତି କରୁଛନ୍ତି। ଦେଖିପାରୁଥିବେ, ଭାଇମାନେ ବହୁତ ଖୁସି ଅଛନ୍ତି, ନାଚୁଛନ୍ତି, ଜମଉଛନ୍ତି। ଏଇ ତ ମଜା, ଏଇ ତ ଗୋଟେ ଖୁସି। ଭାଇ ସାହେବ, thank you so much. ଅନୁଷ୍ଠାନ ତରଫରୁ ଧନ୍ୟବାଦ ସେ ଭାଇକୁ। ଓଡ଼ିଆ ଭାଇମାନେ ମିଶିକି ବହୁତ ଭାବରେ ଜଗତର ନାଥ ଜଗନ୍ନାଥଙ୍କୁ ବହୁତ ଭାବରେ ସଜାସଜି କରିଛନ୍ତି ଏବଂ ସାଇଡ଼ରେ ଦେଖିପାରୁଥିବେ, ଅନ୍ୟାନ୍ୟ ସବୁ ବହୁତ ବିଭିନ୍ନ ପ୍ରକାର ଭେରାଇଟିର ସବୁ ଡିଜାଇନର ସବୁ ସଜାସଜି କରିଛନ୍ତି। ଆଉ ବହୁତ ସୁନ୍ଦର ପୋଷ୍ଟରଟିଏ ମଧ୍ୟ ତିଆରି କରାଯାଇଛି। ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଉତ୍ସବ, ସଭିଙ୍କୁ ପବିତ୍ର ଉତ୍ସବ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆୟୋଜକ ବନ୍ଦେ ଉତ୍କଳ ଭାରତୀ ସଂଗଠନ, ଶିକରାପୁର, ପୁନେ। ଓଡ଼ିଆ ଭାଉଜମାନେ ମଧ୍ୟ ଆସିକି ଏଠି ସବୁ ନିଜେ ନିଜେ ଉପସ୍ଥିତ ଥିଲେ। ବହୁତ ଖୁସିରେ ସେମାନେ ସବୁ ଟିକେ ଫଟୋ ମଧ୍ୟ ଉଠାଉଛନ୍ତି, ଟିକେ ହସୁଛନ୍ତି, ଟିକେ ଏପଟ ସେପଟ ଦେଖୁଛନ୍ତି। ଏଇ ତ ଖୁସି। ଯାହା ହଉ, ଆମର ପୁନେରେ ଓଡ଼ିଆ ମାନେ, ଆମର ସବୁ ଭାଉଜମାନେ ଆସିଛନ୍ତି। ଆଉ ତରଫରୁ ପଣା ସଂକ୍ରାନ୍ତିର ପଣା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଭାଇମାନେ ସବୁ ପଣା ବାଣ୍ଟୁଛନ୍ତି। ଆଉ ଅନୁଷ୍ଠିତ ହୋଇଯାଇଥିବା ଚେୟାର ଟେବୁଲରେ ଯେଉଁ ଭାଉଜମାନେ ସବୁ ଭାଗ ନେଇଥିଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ କରିଥିବା ଭାଉଜମାନଙ୍କୁ ସବୁ ଏଠି ଉପହାର ଦିଆଯାଉଛି। ଆଉ କୁନି କୁନି ପିଲାମାନେ ଯେଉଁମାନେ ସବୁ ଆଜି ଡ୍ରଇଂରେ ଭାଗ ନେଇଥିଲେ, ଯେଉଁମାନଙ୍କ ଟାଇମ୍ ଘଣ୍ଟାଏ ଦିଆଯାଇଥିଲା, ଘଣ୍ଟାଏ ଭିତରେ ଯେଉଁମାନେ ସବୁ ସୁନ୍ଦର ସୁନ୍ଦର ଚିତ୍ର ତିଆରି କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ଗିଫ୍ଟ ମଧ୍ୟ ପ୍ରଦାନ କରାଯାଇଛି। ଦେଖିପାରୁଥିବେ, ଯେଉଁମାନେ ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ ଏମାନେ ହେଇଛନ୍ତି, ଏମାନଙ୍କୁ ସବୁ ଗିଫ୍ଟ ଦିଆଯାଇଛି ଅନୁଷ୍ଠାନ ତରଫରୁ। ଭାଇମାନେ ଦେଖୁଥିବେ, ସେମାନଙ୍କୁ ସବୁ ପୁରସ୍କାର ପ୍ରଦାନ କରୁଥିବା ସମୟର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। କୁନି କୁନି ପିଲାମାନେ ତାଙ୍କ ହାତରେ ବହୁତ ସୁନ୍ଦର ସୁନ୍ଦର ଚିତ୍ର କରିଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଗ୍ରହଣ କରିଥିବା କୁନି କୁନି ପିଲାମାନଙ୍କୁ ସବୁ ଗିଫ୍ଟ ପ୍ରଦାନ କରାଯାଇଛି। ଦେଖିପାରୁଥିବେ, କେତେ କୁନି କୁନି ପିଲାମାନେ ସବୁ ଆସିଛନ୍ତି, ଆଜି ଉତ୍ସବକୁ ଯୋଗ ଦେଇଛନ୍ତି। ଗୋଟେ ଚେୟାର ଖାଲି ଅଛି ଗୋଟେ। ଜଲ୍ଦି ଜଲ୍ଦି, ହରି ଅପ୍, ଶୀଘ୍ର ଶୀଘ୍ର। ଓ ମହାବିଷୁବ ପଣା ସଂକ୍ରାନ୍ତିରେ ଆଜି ଯେଉଁ ଉତ୍ସବ ଚାଲିଛି, ତା ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦେଖିପାରୁଥିବେ, ଭାଇ ଭାଉଜ ଏବଂ ଛୋଟ ପିଲାମାନେ ମଧ୍ୟ ପ୍ରସାଦ ସେବନ କରୁଛନ୍ତି। ଆଉ ଏତେ ସଂଖ୍ୟାରେ ଯାହା ହଉ ଭାଉଜମାନେ, କୁନି କୁନି ପିଲାମାନେ ଆସିଛନ୍ତି, ପ୍ରସାଦ ସେବନ କରୁଛନ୍ତି। ବହୁତ ଖୁସି ଲାଗିଲା। ଭାଇମାନେ ଆମର ମଧ୍ୟ ପ୍ରସାଦ ସେବନ କରୁଛନ୍ତି। ଯାହା ହଉ, ବହୁତ ଆସି ଏଠି ଭାଇମାନେ, ଆମର ଓଡ଼ିଆ ଭାଇମାନେ ଆସିଥିବାରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସେମାନେ ଆସିକି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ଦେହରେ ସାମିଲ ହେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏକ ନମ୍ବର ଖଟାଟା, ଏକ ନମ୍ବର। ଜିମ୍ ବୟ ପଣ୍ଡା ବାବୁ ଆଉ ଖଟା ବି ଏକ ନମ୍ବର ହେଇଛି। ଭାତ, ଡାଲମା ସବୁ ଠିକ୍ ଠାକ୍ ହେଇଛି। ଆପଣ ଯାହା ହଉ ସକାଳୁ ଆସି ବହୁତ ଏଠି ଯୋଗଦାନ କରି ଆମେ ବହୁତ ଖୁସି। ସବୁ ବର୍ଷ ଏହିପରି ଓଡ଼ିଆ ଭାଇମାନେ ଆସନ୍ତୁ, ପ୍ରସାଦ ସେବନ କରନ୍ତୁ, ଉତ୍ସବରେ ସାମିଲ ହୁଅନ୍ତୁ, ମଜା ନିଅନ୍ତୁ। ଏମିତି ଖୁସି ଲାଗିଲା। ଏମିତି ସବୁ ଓଡ଼ିଆ ଭାଇମାନେ ସହଯୋଗର ହାତ ବଢ଼ାନ୍ତୁ। ବହୁତ ଭଲ ଭାବରେ ଏମିତି ଅନୁଷ୍ଠାନ ଚାଲୁ। ଭଲ ଟେଷ୍ଟ ହେଇଛି। ଭାତ, ଡାଲମା, ଖଟା, ପାମ୍ପଡ଼, ପାସ୍ ବହୁତ ଭଲ ହେଇଛି ସବୁ। ଆଜିର କାର୍ଯ୍ୟକ୍ରମ ବହୁତ ଭଲ ହେଲା। ତ ପରବର୍ତ୍ତୀ କାର୍ଯ୍ୟକ୍ରମ ବି ବହୁତ ଭଲ ହେବ, ଆମେ ଆଶା ରଖିଛୁ। ଭାଇ ଆମର କହୁଛନ୍ତି କି ଏମିତି କାର୍ଯ୍ୟକ୍ରମ ଏମିତି ଭଲ ଭାବରେ ହଉ, ସମସ୍ତେ ଏମିତି ଆସନ୍ତୁ। ଭାଇଙ୍କୁ ବହୁତ ଖୁସି ଲାଗିଲା। ଯାହା ହଉ, ଆଜି ଏମିତି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଯେଉଁ ଅନୁଷ୍ଠାନ ଆଜି ଆୟୋଜନ କରାଯାଇଥିଲା, ଆଉ ଭାଇ ବହୁତ ଖୁସି ଅଛନ୍ତି। ସିଏ କହୁଛନ୍ତି କି ଏମିତି ସବୁ ବର୍ଷ ହଉ, ସମସ୍ତେ ଏମିତି ଆସନ୍ତୁ, ଓଡ଼ିଆ ଭାଇ ଭାଉଜମାନେ, କୁନି କୁନି ପିଲାମାନେ ମିଶନ୍ତୁ। ଇଏ ଗୋଟେ ଖୁସିର କଥା। ଭାଇ ଆମର ବହୁତ ଖୁସି ଅଛନ୍ତି, ଯାହା ଜଣାପଡ଼ୁଛି। ପ୍ରୋଗ୍ରାମ୍ ବି ଭଲ ହେଇଛି, ବହୁତ ଭଲ ହେଇଛି। ନେକ୍ସଟ ଇୟରକୁ welcome. ଖାଇବାଟା ମସ୍ତ ହେଇଛି, ଏକ ସବୁ ଠିକ୍ ଅଛି। ଭାଇ, କେମିତି କ'ଣ ଲାଗିଲା, ଆମେ ତାଙ୍କୁ ପଚାରୁଥିଲୁ। ଭାଇ କହୁଛନ୍ତି, ହଁ, ବହୁତ ବଢ଼ିଆ ହେଇଛି, ଏମିତି ସବୁ ବର୍ଷ ଏମିତି ହଉ ଖାଇବା। ଭାଇ ବହୁତ ଖୁସି ଅଛନ୍ତି ଖାଇବା ଖାଇକି। ଆଉ ଦେଖିପାରୁଥିବେ, ଆହୁରି ଆମର ସବୁ ଅନୁଷ୍ଠାନର ବର୍ତ୍ତମାନ ଭାଇମାନେ ସବୁ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନେ ସବୁ ବସିଛନ୍ତି, ଖାଉଛନ୍ତି। ବର୍ତ୍ତମାନ ଖାଇବା ଖାଇବା ସମୟରେ ବାହାରେ ଯେଉଁ ଟିକେ ଟିକେ ପବନ ଦେଉଥିଲା, ବହୁତ ଖୁସି ଲାଗୁଥିଲା। ଆଉ ବହୁତ ଭଲ ଭାବରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଥିଲା, ବହୁତ ଭଲ ଲାଗିଲା। ଭଲ ସୁନ୍ଦର ଟେଷ୍ଟ ମଧ୍ୟ ହେଇଥିଲା ଖାଇବା। ଆଉ ବହୁତ ଆମର ଅନୁଷ୍ଠାନର ଭାଇମାନେ ବହୁତ ସହଯୋଗ କରିଥିଲେ। ଏହିପରି ଭାବେ ସବୁ ବର୍ଷ ଏମିତି କାର୍ଯ୍ୟକ୍ରମ ହଉ, ସବୁ ଭାଇମାନେ ଭଲରେ ରୁହନ୍ତୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିବେ। ଜୟ ଜଗନ୍ନାଥ।